ଗତ 22 ଏପ୍ରିଲରେ ଜମ୍ମୁ କାଶ୍ମୀର ଅନ୍ତର୍ଗତ ପହଲଗାମରେ ଆତଙ୍କବାଦୀମାନେ ଯେଉଁ ଆତଙ୍କୀ ହମଲା କରିଥିଲେ, ସେଥିରେ ଭାରତର 26 ଜଣ ହିନ୍ଦୁ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ। ସେଥିମଧ୍ୟରୁ ଓଡ଼ିଶା ବାଲେଶ୍ୱର ଅଞ୍ଚଳର ପ୍ରଶାନ୍ତ ଶତପଥୀଙ୍କୁ ମଧ୍ୟ ହତ୍ୟା କରିଥିଲେ। ଏହି ଘଟଣାକୁ ସମଗ୍ର ଦେଶରେ ହିନ୍ଦୁମାନେ ଦୃଢ଼ ଭାବରେ ନିନ୍ଦା କରିବା ସହ ପ୍ରତିବାଦ ମଧ୍ୟ କରୁଥିବା ଦେଖିବାକୁ ମିଳିଥିଲା। ଗତ 22 ତାରିଖରେ ଯେଉଁ ଆମର କାଶ୍ମୀରରେ ଆତଙ୍କବାଦୀମାନେ ହମଲା କରିଥିଲେ ଆମର ଭାରତୀୟମାନଙ୍କୁ, ସେଥିରେ ଆମେ ବହୁତ ମର୍ମାହତ ଏବଂ ଯେଉଁ ନିରୀହ ଲୋକମାନଙ୍କୁ ଆଜି ବଳି ଚଢ଼ା ହେଇଗଲା, ସେଥିପାଇଁ ଆମର ସାରା ଭାରତବର୍ଷ ଆଜି ଦୁଃଖିତ। କିନ୍ତୁ ଆମର ଯେଉଁ ଓଡ଼ିଶାର ଯେଉଁ ବାଲେଶ୍ୱରର ଯେଉଁ ପ୍ରଶାନ୍ତ ବୋଲି ଯେଉଁ ପିଲାଟି, ସିଏ ଯେଉଁ ଆଜି ଯେଉଁ ତା ପରିବାର ଭାଙ୍ଗି ଯାଇଛି, ସେଥିପାଇଁ ଆମେ ବହୁତ ଆଜି ଦୁଃଖିତ ଏବଂ ବହୁତ କଷ୍ଟ ଲାଗୁଛି ତା ପରିବାରକୁ ଦେଖିଲେ। ଆମର ମୁଖ୍ୟମନ୍ତ୍ରୀ ହେଉ ଏବଂ ପ୍ରଧାନମନ୍ତ୍ରୀ ହେଉ ବା ବିଭିନ୍ନ ମନ୍ତ୍ରୀମାନେ ଯାଇ ସେମାନଙ୍କୁ ଧୈର୍ଯ୍ୟ ଯେଉଁ ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଅମର ଆତ୍ମାକୁ ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି। ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ କୋଟି ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ସହ କ୍ୟାଣ୍ଡେଲ ଜାଳି ଅଶ୍ରୁର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶିବ ଶଙ୍କର ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ ଚନ୍ଦ୍ର ସାହୁ, ଲୟନ୍ସ କ୍ଲବର ସଦସ୍ୟ, ବଣିକ ସଂଘର ସଦସ୍ୟମାନେ ଉପସ୍ଥିତ ରହିବା ସହ ସମସ୍ତ ସମାଜସେବୀ ଉପସ୍ଥିତ ରହିଥିଲେ। ଗତ 22 ତାରିଖ ଦିନ ସାରା ଭାରତବର୍ଷର ଯେଉଁ ଦୁଃଖଦ ଖବର ସୃଷ୍ଟି ହୋଇଥିଲା, ସେଥିପାଇଁ ଭାରତର ପ୍ରତ୍ୟେକ ଅଞ୍ଚଳରେ ସମସ୍ତେ ଏ ଯେଉଁ 26 ଜଣ ଟୁରିଷ୍ଟକୁ ମାରି ଦିଆଗଲା, ସନ୍ତ୍ରାସବାଦୀମାନେ ମାରିଦେଲେ, ଯାହାଫଳରେ କି ସେମାନଙ୍କର ଘର ସଂସାର ଉଜୁଡ଼ିଗଲା। ଏଥିପାଇଁ ବହୁତ ଲୋକ ସେମାନଙ୍କ ପାଖକୁ ଯାଇକରି ସାହାଯ୍ୟର ହାତ ବଢ଼େଇଛନ୍ତି। ତା ଭିତରୁ ଆମମାନେ ସେତେ କିଛି ନ କଲେ କରିପାରିଲେ ବି ଆଜି ଗୋଟିଏ ଦିନ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଗୋଟିଏ ମିନିଟ୍ ଆଜି ନୀରବ ପ୍ରାର୍ଥନା କରି ତାଙ୍କୁ ଆଶ୍ୱାସନା ଦେଇଥିଲୁ। ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ପବ୍ଲିକ ମିଡ଼ିଆ।